ଏବେ ଧୀରେ ଧୀରେ ବାବାଙ୍କ ପୀଠରେ କାମ ଷ୍ଟାର୍ଟ ହେଇଛି। ବେଶୀ ବଡ଼ ଜାଗା ନୁହେଁ, ଅଳ୍ପ ଅଳ୍ପ କାମକୁ ଆଗଉଛନ୍ତି। ଆଉ ଚାରିପାର୍ଶ୍ୱରେ ଏବେ ଗୋଟେ ଛୋଟ ପିଲର ବ୍ୟାରିକେଡ୍ କରୁଛନ୍ତି। ଆଉ ଏଇଠାରେ ଆସ୍ଥାନ କରିଛନ୍ତି ବାବା ଭୂଷଣ୍ଡେଶ୍ୱର। ଆଗରୁ ବହୁତ ପ୍ରୋବ୍ଲେମ ହଉଥିଲା ଆସିବାକୁ, କାଦୁଅ ଥିଲା। ଏବେ ଯାହା ବି ହଉ କାମ ହେଇଯାଇଛି, ଟିକେ ସମସ୍ତେ ଆସିକି ବୁଲିକି ଯାଇପାରୁଛନ୍ତି। ଏଇ ହଉଛି ବାବାଙ୍କର ଚାରିପଟର ଦୃଶ୍ୟ। ତେଣୁ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଚାରିପଟେ ବି ଦୋକାନ ଅଛି, ପୂଜା ସାମଗ୍ରୀ ପାଇଁ ଦୋକାନ ବି ଅଛି। ଜୟ ବାବା, ଜୟ ଭୂଷଣ୍ଡେଶ୍ୱର।